ବିଦ୍ୟୁତ ସଂସ୍ପର୍ଶରେ ଆସି ଜଣେ ଯୁବ ଚାଷୀଙ୍କର ମୃତ୍ୟୁ ଘଟିଛି। ଏଭଳି ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ପାଲହଡ଼ା ବ୍ଲକ ନିଜିଗଡ଼ ପଞ୍ଚାୟତ ମହାନ୍ତ ସାହିରେ। ରାତିରେ ମହାନ୍ତ ସାହିର ଗୁଲୁ ମହାନ୍ତ ଖାଇସାରି କଲେଜ ପଛପଟେ ଥିବା ବଗିଚାକୁ ଯାଇଥିଲେ। ଅସାବଧାନତା ଯୋଗୁଁ ବଗିଚାରେ ଲାଗିଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ପାଲହଡ଼ା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ପାଲହଡ଼ା ଡାକ୍ତରଖାନାକୁ ବ୍ୟବଚ୍ଛେଦ ପାଇଁ ପଠାଇଛି।